ମଶାଣି ଗାଁ ବାହାରେ ନୁହେଁ, ବରଂ ସହର ମଝିରେ ରହିବା ଦରକାର। ଯେଉଁ ରାସ୍ତା ଦେଇ ମଣିଷ ଦିନକୁ 10 ଥର ଯିବା ଆସିବା କରେ, ଯଦି ସେ ମଣିଷ ଥରେ ମାତ୍ର ମଶାଣି ଭୂଇଁ ବାଟ ଦେଇ ଯିବ, ସେଠାରେ ଜଳୁଥିବା ଶବକୁ ଦେଖି ନିଜ ମୃତ୍ୟୁର ଅନୁଭବ ହୋଇଯିବ। ଆଉ ଯଦି ଏପରି ହୁଏ, ତେବେ ଦୁନିଆର 70% ପାପ ଅପରାଧ ସମାପ୍ତ ହୋଇଯିବ। ଆଜି ମନୁଷ୍ୟ ଭୁଲିଯାଇଛି ଯେ କାଲି ତାକୁ ମରିବାର ଅଛି। କାହାର ଶବ ରାସ୍ତାରେ ଯାଉଥିବାର ଦେଖି ଏହା କୁହ ନାହିଁ ଯେ ବିଚରା ଚାଲିଗଲା, ବରଂ ସେହି ଶବକୁ ଦେଖି ଭାବ ଯେ ଦିନେ ମୋର ଶବ ମଧ୍ୟ ଏହି ରାସ୍ତାରେ ଏହିପରି ଯିବ ଏବଂ ଲୋକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ଦେଖୁଥିବେ। ସେହି ଶବଠାରୁ ନିଜ ମୃତ୍ୟୁର ବୋଧ ନେଇନେବ, କାରଣ ଅନ୍ୟ ଜଣଙ୍କର ମୃତ୍ୟୁ ତୁମ ପାଇଁ ଏକ ଶିକ୍ଷା ଅଟେ। ଶବ ଉଠିବା ପୂର୍ବରୁ ଜୀବନର ଅର୍ଥ ବୁଝିନିଅ, ନଚେତ୍ ଅନର୍ଥ ହୋଇଯିବ। ସେପରି ଦେଖିବାକୁ ଗଲେ ଗୋଟିଏ ଗଧକୁ ତା ଜୀବନ ବ୍ୟର୍ଥ ବୋଲି କେବେ ବି ଲାଗେ ନାହିଁ। ଏହି ସଂସାରରେ ଏପରି କିଏ ଅଛି ଯିଏ ମୃତ୍ୟୁର ଧାଡ଼ିରେ ଠିଆ ହୋଇନି? ସଂସାରରେ ରହି ଦୁଇଟି ଜିନିଷକୁ କେବେ ବି ଭୁଲିବା କଥା ନୁହେଁ। ଗୋଟିଏ ହେଉଛି ଈଶ୍ୱର ଏବଂ ଅନ୍ୟଟି ନିଜ ମୃତ୍ୟୁ।